କୋଉ ସ୍କୁଲରେ ପାଠ ପଢୁଛୁ ଖାଲି ଡିଗା ଡିଗା ଧରିକି ଆଉଛୁ। ଠିକ ସାଇଜରେ ବସେ ଛେ ନାତରେ ମାରିଦେବି। ନିତି ନାନୀ लो ए ନିତି ନାନୀ କଣ କିଲୋ ଧୀରେ ଧୀରେ ଆସେ ଝୁଟିକି ପଡିକି ମରିବୁ ନହେଲେ କହ। ଆଇଲା लो ଆଇଲା। କିଏ ଆଇଲା ମ ତୋ ଘଇତା ଆଇଲା ନା କଣ? ଆମ ସିଏ ତ ଆର ମାସରେ ଆସିବେ। ସୁଭଦ୍ରା ପଇସା ଆସିଲା ଜାଣିଲୁ? ସତେ କିଲୋ କଣ ଆସିଲା ତୋର ପଇସା ଆସିଲା? ହଁ ତାହେଲେ ଭଲ ହେଲା ଆଉ କଣ କହିବୁ ଲୋ ଝିଅ। 8 ମାସ ହେଲା ଯିବି ବୋଲି କହୁଛି ବାପା ଭାଇଟାକୁ ଦେଖିବି ବୋଲିକି। ବାହାର ଦେହ ଖରାପ ଅଛି କୋଉ ପଇସା ହଉଛି ଯେ କୋଉ ଯାଇପାରୁଛି। ହେଲୋ ତୁ ଥିଲେ ଦବୁ 3000 ଟଙ୍କା ଟା। ଆଉ କଣ ଅଛି ମୁଁ ପୁରା ସୁଭଦ୍ରା ପଇସାରୁ ଯାଇକିରି ସବୁ କିଣି ସାରିଲିଣି। ସତେ କିଲୋ ମତେ ଟିକେ କହନ୍ତୁରୁ ମୁଁ ଟିକେ ପଇସା ପାଆନ୍ତିନି। ଓହୋ ଅପା ତୁ କୋଉ ଯୁଗରେ ଅଛୁ କହିଲୁ। ତୁ କଣ ଜାଣିନୁ ମୋହନ ସରକାର ପରା ଆମର ନାରୀର ସୁବିଧା ପାଇଁ 6 ମାସକୁ ଥରେ ସୁଭଦ୍ରା ଯୋଜନା ଯୋଗେଇ ଦଉଛନ୍ତି। ସତ କହୁଛୁ? ହଁ ଆଉ ଡେରି କଣ ପାଇଁ ଚାଲ ଯିବା ଜନସେବା କେନ୍ଦ୍ର। ଆଲୋ ଚାଲୁନୁ ଯିବା ଆମେ। ଚାଲ।